ହୋନା ଏସବୁ କ'ଣ ମନ ଇଚ୍ଛା ଗପି ଯାଉଛୁ? ତୁ ଚୁପ୍ ରହ ଦିଦି। ତୁ ବି କିଛି କମ୍ ନୁହଁ, ତୁ ବି ଅନୁଙ୍କ ସହ ମିଶି ଯାଇଛୁ ଆଉ ତାଙ୍କ ସହ ମିଶି ତୁ ବି ଚାହୁଁନୁ ରିୟା ସୁସ୍ଥ ହେଇ ଏ ଘରକୁ ଫେରନ୍ତୁ। ତମକୁ ଲାଗୁନି ମନା ତମେ ଟିକେ ଆବଶ୍ୟକତା ଠାରୁ ଅଧିକ କହିବାର ସୀମା ଟପି ଯାଉଛ? ଆଚ୍ଛା, ତାହେଲେ ତମେ ମୋର ଗୋଟେ ପ୍ରଶ୍ନର ଉତ୍ତର ଦିଅନୁ। କାହାକୁ କିଛି ନ ଜଣେଇ ରିୟାଙ୍କୁ ଦେଖା କରିବାକୁ ହସ୍ପିଟାଲ ରୋହନ କାହିଁକି ଯାଇଥିଲେ? ରୋହନ ହସ୍ପିଟାଲକୁ ଯାଇଥିଲେ? ହଁ ରାଜ, ଡକ୍ଟରଙ୍କ କହିବା ଅନୁସାରେ ଆମ ଘରୁ କେହି ଜଣେ ରିୟାଙ୍କୁ ଦେଖା କରିବାକୁ ହସ୍ପିଟାଲ ଯାଇଥିଲେ, ହେଲେ ସେ ଆମ ଘର ଲୋକ କେହି ନୁହଁ, ସିଏ ହେଉଛନ୍ତି ରୋହନ। ଅନା ଯାହା କହୁଛନ୍ତି ସେଇଟା କ'ଣ ସତ? ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।